ଶକ୍ତି ବଳରେ ସବୁକିଛି ସମ୍ଭବ ହୋଇଥାଏ, ଅସାଧ୍ୟକୁ ବି ସାଧ୍ୟ କରିହୁଏ। ନିଷ୍ଠା, ଉଦ୍ୟମ, ଏକାଗ୍ରତା ଥିଲେ ପ୍ରତିକୂଳ ପରିସ୍ଥିତି ବି ହାର ମାନିଥାଏ। ଏମିତି କିଛି ଘଟିଛି କଟକର କିନ୍ନର ଦୀପା ସାହୁଙ୍କ କ୍ଷେତ୍ରରେ। ରାଜ୍ୟର ପ୍ରଥମ କିନ୍ନର ଭାବରେ ସେ PhD ପାଠ୍ୟକ୍ରମରେ ରଚିବାକୁ ଯାଉଛନ୍ତି ଏକ ନୂଆ ଇତିହାସ। ଉତ୍କଳ ବିଶ୍ୱବିଦ୍ୟାଳୟରେ ଉଦ୍ଭିଦ ବିଜ୍ଞାନରେ PhD କରିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି ଦୀପା। ଏଥିପାଇଁ ସରିଛି ତାଙ୍କ ନାମଲେଖା। ରାଣୀହାଟ ହାଇସ୍କୁଲରୁ ବହୁ ଘାତ ପ୍ରତିଘାତ ଭିତରେ ପାଠପଢ଼ା ଆରମ୍ଭ କରିଥିଲେ ଦୀପା। ନିଜର ପରିଶ୍ରମ ଓ ଦୃଢ଼ ମନୋବଳ ପାଇଁ ସେ ଆସି ପହଞ୍ଚିଛନ୍ତି ଉଚ୍ଚଶିକ୍ଷାର ସର୍ବୋଚ୍ଚ ସୋପାନ PhD ପାଖରେ। ଯୋଗ୍ୟ ବିବେଚିତ ହେବା ପରେ ଉତ୍କଳ ବିଶ୍ୱବିଦ୍ୟାଳୟରେ ବଟନୀରେ PhD କରିବା ପାଇଁ ଆଡମିସନ୍ କରିଛନ୍ତି ଦୀପା। ତାଙ୍କର କଠିନ ପରିଶ୍ରମ ଆଗରେ ହାର ମାନିଛି ସମାଜର ଟାହିଟାପରା। ଆଗକୁ ଅନେକ ସ୍ୱପ୍ନ ଦେଖିଛନ୍ତି ଦୀପା। ସମାଜ ପାଇଁ ଅନେକ କିଛି କରିବାକୁ ପ୍ରସ୍ତୁତ କରିଛନ୍ତି ଯୋଜନା। ତ ଦୀପା ଆମ ସହିତ ଭେଟ ହୋଇଥିଲା ଯେତେବେଳେ ତା'ର କଲେଜ ଲାଇଫ ଯେତେବେଳେ ଥିଲା। ଦୀପା ହେଉଛି ଆମ କଟକର ପିଲା, ଆଉ ତା'ର ରାଣୀହାଟ ସ୍କୁଲ ତା'ର ସ୍କୁଲିଂ, ଆଉ ରେଭେନ୍ସା କଲେଜ ତା'ର +2 ଆଉ +3 ସରିଛି। ଆଉ ବର୍ତ୍ତମାନ ଦୀପା ଗୋଟେ ବହୁତ ଭଲ କାମ କରିଛି, ଖାସ କରି ଆମ କିନ୍ନର ସମାଜରେ ଗୋଟେ ଯେମିତି ଟେକ କହିଗଲେ ଗର୍ବ ଆଉ ଗୌରବ, ଯିଏକି ଓଡ଼ିଶାର ପ୍ରଥମ କିନ୍ନର, ସିଏ ଆମର ଉତ୍କଳ ୟୁନିଭର୍ସିଟିରେ ଆମର PhD କରୁଛେ। ଆଉ ଆମ ଗ୍ରୁପ୍ରେ ତ ପ୍ରାୟ ଆପଣ ଜାଣିଥିବେ ସମସ୍ତେ କିଛି ନା କିଛି ଡିଷ୍ଟର୍ବାନ୍ସ ଯୋଗୁଁ କାହାର ସ୍କୁଲରୁ କାହାର କଲେଜରୁ ପାଠ ଅଟକିକି ରହିଛି। କିନ୍ତୁ ସିଏ ଯେଉଁ ସମୟ ଥିଲା ବର୍ତ୍ତମାନ ସମୟ ବହୁତ ଚେଞ୍ଜେସ୍ ଆସିଛି। ଆଉ ଦୀପା ସହିତ ମୁଁ ନିଜେ ହିଁ ଯାଇଥିଲି ଆମର ଉତ୍କଳ ୟୁନିଭର୍ସିଟି ତା'ର ଆଡମିସନ କରିବା ପାଇଁ PhD। କଟକ ହରିପୁର ଅଞ୍ଚଳର ଦୀପା କିନ୍ନର ଦିନେ ବାପା ମାଆଙ୍କ ନଜରରେ ସେ ଥିଲେ ପୁଅ, ଆଉ ସେଥିପାଇଁ ପରିବାର ଲୋକେ ବେଶ ଖୁସି ଥିଲେ। କିନ୍ତୁ ଭଗବାନଙ୍କର ସୃଷ୍ଟି କିଛି ଅଲଗା। ପୁଅ ହେଲେ ମଧ୍ୟ ଦୀପାଙ୍କୁ ପୁଅଙ୍କର ପୋଷାକ ଭଲ ଲାଗୁନଥିଲା। ସେଥିପାଇଁ ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ବେଳେ, ଅର୍ଥାତ୍ 12 ବର୍ଷ ବୟସରୁ ପାଲଟିଗଲେ ଝିଅ। ତାପରେ ପରିବାର ଲୋକଙ୍କର ନିନ୍ଦା ଅପବାଦ ସାଙ୍ଗକୁ ସମାଜ ଆଖିରେ ଘୃଣା ଏବଂ ତାତ୍ସଲ୍ୟର ପାତ୍ର ହୋଇଥିଲେ। ସଂକୀର୍ଣ୍ଣ ମାନସିକତା ଓ ଲୋକଙ୍କ ଉପହାସ ତାଙ୍କୁ ସୁହାଇଦେଲାନି। ତଥାପି ସେ ହାର ମାନିନଥିଲେ। ନିଜ ଲକ୍ଷ୍ୟକୁ ମଜବୁତ କରି ରାଣୀହାଟ ହାଇସ୍କୁଲରୁ ରେଭେନ୍ସା ଓ ଏବେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଉଦ୍ଭିଦ ବିଜ୍ଞାନରେ PhD ଡିଗ୍ରୀ ପାଇଁ ପ୍ରଥମ କିନ୍ନର ଭାବରେ ସେ ନାମ ଲେଖାଇଛନ୍ତି। ପାଠପଢ଼ା ଦିଗରେ ଅଜସ୍ର ପରିଶ୍ରମ ଓ ନିଷ୍ଠା ହିଁ ତାଙ୍କୁ ଏହି ସଫଳତା ଦେଇଛି। ଆଉ ଦୀପାଙ୍କର ଏହି ସଫଳତା ପାଇଁ କିନ୍ନର ସମାଜଠୁ ଆରମ୍ଭ କରି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପ୍ରଶଂସାର ସୁଅ ଛୁଟିଛି। କିନ୍ତୁ ବିଡ଼ମ୍ବନାର ବିଷୟ, ଆଜିକୁ ଠିକ 8 ବର୍ଷ ତଳେ ଏକ ଦୁର୍ଘଟଣାର ଶିକାର ହୋଇ ଦୀପା ନିଜର ବାକ୍ଶକ୍ତି ହରାଇ ବସିଛନ୍ତି। ଅସ୍ପଷ୍ଟ ଭାବରେ ଖୁବ୍ ଧୀରେ କଥା କହୁଛନ୍ତି। ଦୀପାଙ୍କୁ ଭଲ କରିବା ପାଇଁ ଗଣମାଧ୍ୟମ ଆଗରେ ସରକାରଙ୍କୁ ସାହାଯ୍ୟର ଅନୁରୋଧ କରିଛନ୍ତି ସାଥୀ ମିଠି କିନ୍ନର। ଯଦି ସରକାର ଏହି ଦିଗରେ କୌଣସି ହସ୍ତକ୍ଷେପ କରନ୍ତି, ତେବେ ଦୀପା ସାରା ଜୀବନ କଥା କହିବା ସହ କିନ୍ନର ସମାଜରେ ଏକ ନୂତନ ସମ୍ଭାବନା ସୃଷ୍ଟି କରିପାରନ୍ତି ବୋଲି ସେ କହିଛନ୍ତି। ମାନେ ଆମର ଚାକିରି କ୍ଷେତ୍ର ତାକୁ ଯିବାକୁ ହେଲେ ନିଶ୍ଚିତ ସେ ଜାଗାରେ ଆମର କଥା କହିବାଟା ନିହାତି ଦରକାର। ଆଜି ଯେହେତୁ ତା ଲାଗି ତା'ର ସ୍ୱର ହୋଇକି ମୁଁ କହୁଛି, କିନ୍ତୁ ଚାହୁଁଛି ଦୀପା ନିଜେ ହିଁ କଥା କହୁ। ଆଉ କିନ୍ତୁ ତା'ର ମାନେ ସେ ଜିନିଷ ପାଇଁ ଅର୍ଥ ହିଁ ବାଧକ ସାଜିଛି। ତ ମୁଁ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ ଆମର ପ୍ରଶାସନକୁ ଜଣାଇବା ପାଇଁ ଚାହୁଁଛି, ଖାସ କରି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ସାର୍ଙ୍କୁ ଜଣାଇବା ପାଇଁ ଚାହୁଁଛି, ଯଦି ଦୀପାକୁ କିଛି ସାହାଯ୍ୟ ସହଯୋଗ ହୋଇପାରନ୍ତା ଚିକିତ୍ସା କ୍ଷେତ୍ରରେ, ତ ଆଗାମୀ ଦିନରେ ସେ କଥା ବି କହିପାରନ୍ତା। କୁହାଯାଏ ଦୃଢ଼ ଇଚ୍ଛାଶକ୍ତି ବଳରେ ସବୁକିଛି ସମ୍ଭବ ହୋଇଥାଏ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି କିନ୍ନର ଦୀପା। ସବୁ ବାଧାବିଘ୍ନ ଓ ପ୍ରତିବନ୍ଧକକୁ ପାର କରି ଜୀବନରେ ସଫଳତାର ସିଡ଼ି ଚଢ଼ି ଚାଲିଛନ୍ତି, ଆଉ ସମଗ୍ର କିନ୍ନର ସମାଜ ପାଇଁ ଆଣିଛନ୍ତି ଗର୍ବ ଆଉ ଗୌରବ। ଆଶା କରୁଛୁ ଆଗକୁ ନିଶ୍ଚିନ୍ତ ଭାବେ ନିଜର ସଂଘର୍ଷ ଓ ସଫଳତାର ଅନୁଭବ ନିଜ ପାଟିରେ ବଖାଣିବାରେ ସକ୍ଷମ ହେବେ ଦୀପା, ସ୍ପଷ୍ଟ ଭାବରେ ବଡ଼ ପାଟିରେ କଥା କହିପାରିବେ। କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତ ବେହେରାଙ୍କ ସହ ଜୟ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।